ନମସ୍କାର। ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଆମେମାନେ ବା ମୁଁ ଜଣେ ଦର୍ଶକ। ପ୍ରାୟ ମାସେ ବା ମାସ ପାଖାପାଖି ହେବ ଓଲିଉଡ୍ ବିଭିନ୍ନ କାରଣ ପାଇଁ ବିବାଦ ଘେରରେ ରହିଛି। କୌଣସି ବି କାରଣ ପାଇଁ ହେଉ, କିନ୍ତୁ ଏହା ମଧ୍ୟରେ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭାଗ ଭାଗ ହେବା ପାଇଁ ମଧ୍ୟ ନାରା ଲାଗିଲା। କିନ୍ତୁ ଆମେମାନେ ଭୁଲି ଯାଉଛୁ ଯେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପାଇଁ ମହାପୁରୁଷମାନଙ୍କ ଅବଦାନ କ'ଣ ଥିଲା। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅଧିକ ତୀବ୍ର ହୋଇଥିଲା। ଦାସ, ମହାରାଜା ଶ୍ରୀ ରାମଭଞ୍ଜଙ୍କ ଦେଓ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକାନ୍ତ ଦାସ, ଫକୀରମୋହନ ସେନାପତି, ଦେୱାନ ଅଟାର, ଜନସାଧାରଣଙ୍କ ସହଯୋଗରେ ଅହମ୍ମଦ, ଗଙ୍ଗାଧର ମେହେର, ବାସୁଦେବ ସୁଧାଲା ଦେବ, ରାଧାନାଥ ରାୟ, ସାଇଦ ମହମ୍ମଦ, ଭୁବନାନନ୍ଦ ଦାସ, ପ୍ରିଜି ପାଟୋ ଏବଂ ସାରା ଓଡ଼ିଶା ଜନସାଧାରଣଙ୍କ ସହଯୋଗରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହେଲା। ଛଅଟି ଜିଲ୍ଲାକୁ ନେଇ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହୋଇଥିଲା। ତାହା ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ। ଏହାର ରାଜଧାନୀ କଟକଠାରେ ଥିଲା, କିନ୍ତୁ ଏହା ଏବେ 30ଟି ଜିଲ୍ଲାରେ ପହଞ୍ଚିଛି। କିନ୍ତୁ ଆମେମାନେ ମନୋରଞ୍ଜନକୁ ମାଧ୍ୟମକୁ କେନ୍ଦ୍ର କରି ଓଡ଼ିଶା ବିଭାଜନ କଥା କହିବାଟା ଭୁଲ ହେବ। ଯଦି ଓଲିଉଡ୍ ଇଣ୍ଡଷ୍ଟ୍ରିରେ ବିବାଦ ଦେଖାଯାଇଛି, ତାହେଲେ ଓଲିଉଡ୍ ଇଣ୍ଡଷ୍ଟ୍ରି ଦୁଇ ଭାଗ ହେବା ଦରକାର, ଓଡ଼ିଶା ନୁହେଁ। କାରଣ ବିବାଦ ଦେଖାଦେଇଛି ମାନେ ବିବାଦ ସମାଧାନ ହେଲେ ମଧ୍ୟ ଏହା ପରସ୍ପର ମଧ୍ୟରେ ଆଉ ଆଗ ଭଳି ସମନ୍ୱୟ ବା ବିଶ୍ୱାସ ଭରସା ରହିବ ନାହିଁ। ଏହାଠାରୁ ଭଲ ହେବ ଓଲିଉଡ୍ ଦୁଇ ଭାଗ ହେବା ଦରକାର। ତା ଛଡ଼ା ଓଲିଉଡ୍ ଇଣ୍ଡଷ୍ଟ୍ରି ହେଉଛି ଏକ ଶିଳ୍ପ, ସିନେମା ହେଉଛି ବାଣିଜ୍ୟ। ପ୍ରତିଟି ବାଣିଜ୍ୟରେ ପ୍ରତିଯୋଗିତା ରହିଛି ଏବଂ ବାଣିଜ୍ୟରେ ପ୍ରତିଯୋଗିତା ରହିଲେ ବାଣିଜ୍ୟ ଉନ୍ନତି ଏବଂ ବିକାଶ ହେବ। ଭଲ ସିନେମା ତିଆରି ହେବ, ଭଲ ସିନେମା ତିଆରି ହୋଇପାରିବ। ଲୋକମାନେ ମନୋରଞ୍ଜନ ପାଇଁ ଭଲ ସିନେମା ଚାହାନ୍ତି, ଭଲ ସିନେମା ମଧ୍ୟ ତିଆରି ହୋଇପାରିବ। ଏହାଦ୍ୱାରା ଫାଇଦା ବି ମିଳିବ। ଦୁଇ ଭାଗ ହେଲେ କଳାକାର ଏବଂ ପ୍ରଡ୍ୟୁସର ଏବଂ ସିନେମା ତିଆରି କରୁଥିବା ସମସ୍ତ କର୍ମଚାରୀ ମଧ୍ୟ ନିଜ ମଧ୍ୟରେ ପ୍ରତିଯୋଗିତା ଦେଖାଯିବ, ନିଜ ନିଜ କର୍ମ ନିଷ୍ଠାରେ କରିବେ। ଭଲ ସିନେମା ଓଡ଼ିଶାରେ ନିର୍ମାଣ ହେବ। ଏହାଦ୍ୱାରା ଦର୍ଶକ ବା ଆମେମାନେ ମଧ୍ୟ ଭଲ ସିନେମା ପାଇପାରିବୁ। ଭଲ ସିନେମା ହେଲେ ସମଗ୍ର ଭାରତରେ ମଧ୍ୟ ସିନେମା ରିଲିଜ ହେବ ଏବଂ ଦର୍ଶକମାନେ ମଧ୍ୟ ସବୁବେଳେ ଭଲ ସିନେମା ଗ୍ରହଣ କରନ୍ତି। ଦର୍ଶକମାନେ କେଉଁ ଅଞ୍ଚଳରେ ସିନେମା ନିର୍ମାଣ ହୋଇଛି ଦେଖନ୍ତି ନାହିଁ, କେତେ ଭଲ ସିନେମା ହୋଇଛି ତାହା ଦେଖ। ତେଣୁ ଭଲ ସିନେମା ହେଲେ ଜନସାଧାରଣ ସାରା ଓଡ଼ିଶା ଏବଂ ସାରା ଭାରତରେ ଦେଖିବା ପାଇଁ ପସନ୍ଦ କରିବେ। ଜନସାଧାରଣଙ୍କୁ ନିବେଦନ କରିବି କି ସିନେମାକୁ ବିରୋଧ କରନ୍ତୁ ନାହିଁ। ପୂର୍ବ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ସିନେମାକୁ ରିଲିଜ ହେଉ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପୂର୍ବ ଓଡ଼ିଶାର ସିନେମା ରିଲିଜ ହେଉ। ସିନେମାକୁ ବିରୋଧ କରନ୍ତୁ ନାହିଁ। ଓଡ଼ିଶାକୁ ଗୋଟାଏ ବୋଲି ନାରା ଦିଅନ୍ତୁ। ଏବଂ ଭାରତରେ ମଧ୍ୟ ଆମେରିକା ସିନେମା ଦେଖନ୍ତି ଏବଂ ଆମେରିକାରେ ମଧ୍ୟ ଭାରତର ସିନେମା ଦେଖନ୍ତି। ଅନ୍ୟ ଦେଶରେ ମଧ୍ୟ ଭାରତ ସିନେମା ଦେଖନ୍ତି, ଭାରତରେ ମଧ୍ୟ ଅନ୍ୟ ଦେଶର ସିନେମା ଦେଖନ୍ତି। ଓଡ଼ିଶାରେ ମଧ୍ୟ ଅଲଗା ଅଞ୍ଚଳ ଯଥା ତାମିଲନାଡୁ, କର୍ଣ୍ଣାଟକ ଭଲ ସିନେମା ଦେଖନ୍ତି। ଭଲ ସିନେମାକୁ ମଧ୍ୟ ଲୋକମାନେ ପସନ୍ଦ କରନ୍ତି। ଯଦି ଆପଣମାନେ ଏଇ କଥାରେ ସହମତ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ବିଚାର କରନ୍ତୁ। ଧନ୍ୟବାଦ।